ଶିକ୍ଷା ବିଭାଗର ବିକଳ ଚିତ୍ର, ଶ୍ରେଣୀଗୃହ ଅଭାବ, ଗଛମୂଳେ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରାଇବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରିକି ବିଦ୍ୟାଳୟଗୁଡ଼ିକୁ 5D ସାମିଲ କରି ଡିଜିଟାଲ ଶିକ୍ଷାଦାନ ପାଇଁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏତେ ସବୁ ଯୋଜନା ସତ୍ତ୍ୱେ ଶ୍ରେଣୀଗୃହ ଅଭାବ ଯୋଗୁଁ ଆଜି ବି ଛାତ୍ରଛାତ୍ରୀ ଗଛ ମୂଳେ ଓ ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଶିକ୍ଷା ବିଭାଗର ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଛରିକା ବ୍ଲକ ପାଲିଆ ପଞ୍ଚାୟତ ବେଲଛଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଉଜୁଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ନା ରହିଛି ପିଇବା ପାଇଁ ପାନୀୟ ଜଳ, ନା ରହିଛି ରୋଷେଇ ଗୃହ, ନା ରହିଛି ବସିକି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 99 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି। ତେବେ ଗୋଟିଏ ଶ୍ରେଣୀଗୃହରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଥିବା ବେଳେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ତେବେ ଶ୍ରେଣୀଗୃହ ନଥିବା ଯୋଗୁଁ ଅତି ଦୟନୀୟ ଅବସ୍ଥାରେ କିଏ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି ତ ଆଉ କିଏ ବାରଣ୍ଡାରେ ବସି ଖୋଲା ଆକାଶ ତଳେ ବସି ପାଠ ପଢ଼ୁଛନ୍ତି। ତେବେ କୁନି କୁନି ଛାତ୍ରଛାତ୍ରୀ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ ହେବ ଖରା ବର୍ଷା ଶୀତ କାକରରେ ଦୟନୀୟ ଅବସ୍ଥାରେ ପାଠ ପଢ଼ି ଆସୁଛନ୍ତି। ଗ୍ରୀଷ୍ମ ଏବଂ ଶୀତ ମାସରେ ଏଣେ ତେଣେ ଚଳି ଯାଉଥିବା ବେଳେ ବର୍ଷା ମାସରେ ବହୁତ କଷ୍ଟ ହୋଇଥାଏ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ବେଲଛଡ଼ି ଗ୍ରାମରେ ବହୁ ବର୍ଷ ତଳେ ପ୍ରଶାସନ ପକ୍ଷରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ସେହି ସମୟରେ 2 ଆଜବେଷ୍ଟ ଶ୍ରେଣୀଗୃହ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 1 ଛାତଗୃହ ନିର୍ମାଣ କରାଯାଇଥିଲା। ତେବେ ବହୁ ପୁରୁଣା ହୋଇଯାଇଥିବା ତଥା ରକ୍ଷଣାବେକ୍ଷଣ ଅଭାବରୁ 2 ଆଜବେଷ୍ଟ ଶ୍ରେଣୀଗୃହ ଧୀରେ ଧୀରେ ନଷ୍ଟ ହୋଇ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲାଣି। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଶ୍ରେଣୀଗୃହକୁ ତାଲା ପକାଇ ଦେଇଛନ୍ତି। ତେବେ ବିଦ୍ୟାଳୟରେ କେବଳ ଯେ ଶ୍ରେଣୀଗୃହ ସମସ୍ୟା ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାହିଁ କି ରୋଷେଇ କରିବା ପାଇଁ ରୋଷେଇ ଗୃହ ମଧ୍ୟ ନାହିଁ। ବିଦ୍ୟାଳୟରେ 2 ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକ ଅଧିକାଂଶ ସମୟ ଅଫିସ କାର୍ଯ୍ୟରେ ଥିବା ଯୋଗୁଁ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରୁନାହିଁ। ତେବେ ବିଦ୍ୟାଳୟର ସମସ୍ୟା ଏବଂ ନୂତନ ବିଦ୍ୟାଳୟ ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ବିଧାୟକ, ସାଂସଦଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନଥିବା ବେଳେ କେବଳ ପ୍ରତିଶ୍ରୁତି ଦେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ସହକାରୀ ଶିକ୍ଷକଙ୍କୁ ପଚାରିବାରୁ ଶ୍ରେଣୀଗୃହ ନଥିବା ଯୋଗୁଁ ବହୁତ ହଇରାଣ ହରକତ ହେବା ସହ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି ବୋଲି କହିଛନ୍ତି। ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ 5D ସାମିଲ କରି ସୌନ୍ଦର୍ଯ୍ୟ ସହ ଉନ୍ନତମାନର ଶିକ୍ଷା ଦେଉଥିବା କହି ବାହାବା ନେଉଥିବା ବେଳେ ଆଦିବାସୀ ଅଧିଷ୍ଠିତ ଦୁର୍ଗମ ଅଞ୍ଚଳ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଅବ୍ୟବସ୍ଥା ଚାଲିଆସୁଛି। ଏପରି ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଯୁଝି ହେଉଥିବା ବେଲଛଡ଼ି ପ୍ରାଥମିକ ବିଦ୍ୟାଳୟକୁ କେବେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର ସମାଧାନ କରିବ ତାହା ଦେଖିବାକୁ ବାକି ରହିଲା। 1-5 ଯାଏ ପାଠ ପଢ଼ା ହେଉଛି, ମାତ୍ର ଆମର ଏଠି ଗୋଟିଏ ସ୍କୁଲ ଗୃହ ଅଛି। 5ମ ଶ୍ରେଣୀ, 4ର୍ଥ ଶ୍ରେଣୀ ଗୋଟିଏ ଶ୍ରେଣୀରେ ବସୁଛୁ। 1-2 ଶ୍ରେଣୀ ଯାଏ ବାହାରେ ବସୁଛନ୍ତି। ତାଙ୍କୁ ପଢ଼ିଗଲା ବେଳେ ଖରା ବର୍ଷାରେ ବହୁତ ଅସୁବିଧା ହେଉଛି। ବର୍ଷା ବେଳେ ଖାଦ୍ୟ ରହିଯାଉଛି ଆଉ ଆମର ସ୍କୁଲ ଗୃହ ଗୋଟେ ଥିବାରୁ ବହୁତ ଅସୁବିଧା ହେଉଛି। ଆମର ସ୍କୁଲ ଗୋଟେ ପାଣିର ବି ସୁବିଧା ନାହିଁ ଆଉ ରୋଷେଇ ଘରର ବି ସୁବିଧା ନାହିଁ। ଏମିତିରେ ତ ଆମେ ବହୁତ ଅସୁବିଧାରେ ଆମେ ପାଠ ପଢ଼ୁଛୁ। ଯଦି ଆମକୁ ନୂଆ ଘର କେତେଟା ଦେଲେ ଭଲ କିନ୍ତୁ ପାଠ ପଢ଼ିଥାନ୍ତୁ। ନନ୍ଦିନୀ ଆସିକିରେ ସବିତା ଜାଣି ସବିତା ୱାର୍ଡ ମେମ୍ବର କୁଟାଇଥିଲି କି।
Muntu Santa, Ramdas Santa, Rajesh Santa, Bhujagola Santa, Kiran Santa, Muntu Santa, Ramdas Santa, Rajesh Santa, Bhujagola Santa, Kiran Santa, Purni Santa, Udre Utikirko, Bhavani Santa, Velmoti Jani, Kita Nandini Gowda, Subhadra Gowda, Runa, Marumru, Gargru, Korukru, Talbiasa, Krusa, Krusa, Korukru, Ta, Kuta, Borebru, Takarta, Guta, Guta, Torekru, Murdunya, Swakarisa, Good. Trusa. Aso, tolo, sopto, guri, copuri, va, de boli, subutiva,